ଆଜି ଭୋରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତି ଆରମ୍ଭ ହୋଇଛି। ମଙ୍ଗଳ ଆଳତୀ ଓ ଅବକାଶ ନୀତି ଶେଷ ପରେ ମହାପ୍ରଭୁଙ୍କର ଦର୍ଶନ ରହିଛି। ଶ୍ରୀମନ୍ଦିରରେ କ'ଣ ରହିଛି ମାହୋଲ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଜାଣିବାକୁ ଚାହିଁବୁ ଆଜି ଦିନର ନୀତିକାନ୍ତି ସବୁ କ'ଣ ରହିଛି ଏବଂ କେତେ ପର୍ଯ୍ୟଟକ ଭିଡ଼ ଜମାଉଛନ୍ତି? ଦେଖନ୍ତୁ ମଧୁସୂଦନ, ଆଜି କହି ରଖେ, ଆଜି ହେଉଛି ମାଘ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି ଏବଂ ପାଖାପାଖି ଭୋର 4:48ରେ ଶ୍ରୀମନ୍ଦିରର ଦ୍ୱାର ଫିଟା ନୀତି ସମ୍ପନ୍ନ ହୋଇଥିଲା ଏବଂ ବର୍ତ୍ତମାନ ମହାପ୍ରଭୁଙ୍କର ମୈଲମ ଅବକାଶ ନୀତି ମଧ୍ୟ ସମ୍ପନ୍ନ କରାଯାଇଛି। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିରକୁ ଆସୁଛନ୍ତି ସେମାନେ ଶ୍ରୀମନ୍ଦିରର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ସକାଳ ଯେଉଁ ଦୃଶ୍ୟ ଥାଏ, ବିଶେଷ କରି ମଙ୍ଗଳ ଆଳତି ଦେଖିବା ପାଇଁ ପୁରୀ ସହରର ଲୋକଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ଥାଏ। ଆମେ ସିଧାସଳଖ ପ୍ରଥମେ କଥା ହେଇଯିବା ଆମ ସହିତ ପୁଣି ଥରେ ଯୋଡ଼ି ହେଇଛନ୍ତି ଆଜି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା, ଯିଏକି ମହାପ୍ରଭୁଙ୍କ ଉପରେ ଗବେଷଣା କରନ୍ତି ଏବଂ ପ୍ରତିଦିନ ମଙ୍ଗଳ ଆଳତି ନିଜେ ଦର୍ଶନ କରିବା ପାଇଁ ଆସନ୍ତି। କଳିକଟିକୁ ସ୍ୱାଗତ କରୁଛୁ। ଆଜି ଆଜି ନିତ୍ୟାନନ୍ଦମୟ ପାବନ ପୁରୁଷୋତ୍ତମ କ୍ଷେତ୍ରରେ କାଳ କାଳ ଯୁଗ ଯୁଗ ଧରି କାଳିଆ ସାମନ୍ତ ଏଇ ପାବନ କ୍ଷେତ୍ରରେ ଲୀଳା କରୁଛନ୍ତି, ମାନବୀୟ ଲୀଳା କରୁଛନ୍ତି। ଦାରବି ତନୁ ଧାରଣ କରି ସେ ଆଜିର ଲୀଳା ନୁହେଁ, ନିତ୍ୟୋତ୍ସବ ନିତ୍ୟ ସୌଖ୍ୟ ନିତ୍ୟଶ୍ରୀ ନିତ୍ୟ ମଙ୍ଗଳମ ବିହୋର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧିପ ଏ ବର୍ତ୍ତ ବୈକୁଣ୍ଠରେ ବିରାଜମାନ କରି ମଦଭକ୍ତମ ବିନୋଦାର୍ଥେ କରମି ବିବିଧ କ୍ରିୟା, ଅନେକ ଲୀଳା କରୁଛନ୍ତି ଆମରି ବିରି ତେଲ ଲୁଣ ସଂସାର କରୁଥିବାର ସମସ୍ତ ମନୁଷ୍ୟମାନଙ୍କର ସହିତ ସେ ନିତ୍ୟ ଲୀଳା କରୁଛନ୍ତି ମହାପ୍ରଭୁ। ଏହି ଶ୍ରୀକ୍ଷେତ୍ରରେ ଲୀଳାଦ୍ରିକନ୍ଦରେ ବିରାଜମାନ ପ୍ରାତ ସମୟରୁ ମହାପ୍ରଭୁ ଆଜିର ପବିତ୍ର ମାଘ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି, ଆଜିର ଏହି ପବିତ୍ର ଦିବସରେ ମହାପ୍ରଭୁଙ୍କର ପ୍ରାତ ସମୟରୁ ଦ୍ୱାର ସିଂହଦ୍ୱାର ଖୋଲାଯାଇ ଭିତର ଦ୍ୱାର ଖୋଲାଯାଇ ମଙ୍ଗଳା ଆଳତି ସମ୍ପନ୍ନ ହୋଇ ମହାପ୍ରଭୁଙ୍କର ବେଶ ମଙ୍ଗଳା ଆଳତି ପରେ ବେଶ ମୈଲମ ହୋଇ ତଡ଼ପ ଲାଗି ବେଶରେ ମହାପ୍ରଭୁ ବିଭୂଷିତ ହୋଇ ବିରାଜମାନ କରିଛନ୍ତି। ନିତ୍ୟକର୍ମ ମନୁଷ୍ୟ ଯେପରି ପ୍ରାତ ସମୟରୁ ନିଜର ଆଚରଣ କରିଥାଏ, ନିଜର କର୍ମ କରିଥାଏ ପ୍ରାତ ସମୟରୁ ମହାପ୍ରଭୁ ସେପରି ମଧ୍ୟ ନିତ୍ୟ କର୍ମ, ଯାହାର ନୀତି ନାମ ଅବକାଶ ଏତେ କୁଳୁକୁଞ୍ଚିକା, ଦନ୍ତ କାଠିରେ ମହାପ୍ରଭୁ ଦାନ୍ତ ଘଷିବେ, ଜିଭା ଛେଲିବେ, ନିତ୍ୟ ସ୍ନାନ ପଞ୍ଚାମୃତରେ ନିତ୍ୟ ବିମ୍ବ ସ୍ନାନ କରି ମହାପ୍ରଭୁଙ୍କର ପୁନର୍ବାର ବେଶ ଶୃଙ୍ଗାର ହୋଇ ଗୋପାଳ ବଲ୍ଲଭ ଭୋଗ ସକାଳ ଧୂପ ପୂଜା ବିବିଧ ଭାବରେ ନିତ୍ୟ ଦୈନଦିନର ନୀତିକର୍ମ ହୋଇ ସକାଳ ଧୂପ ମଧ୍ୟାହ୍ନ ଧୂପ ସନ୍ଧ୍ୟା ଧୂପ ବରଶୃଙ୍ଗାର ବେଶ ସନ୍ଧ୍ୟାଳତି ସମସ୍ତ ନୀତି ସମ୍ପନ୍ନ ହୋଇ ମହାପ୍ରଭୁଙ୍କର ପୌଢ ନୀତି ଅନୁଷ୍ଠିତ ହେବ। ତେଣୁ ଆଜିର ଏହି ପବିତ୍ର ଦିବସରେ ଏହି ପବିତ୍ର ମାଘ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ପବିତ୍ର ମାସ ଆମେ ପ୍ରଥମରୁ କହୁଛେ, ଏହି ପବିତ୍ର ମାଘ ମାସ ଅତି ପବିତ୍ର ମାସ, କା ମା ବୈ ଅର୍ଥାତ୍ ମୁନି ଋଷିଗଣ ମାନେ କାର୍ତ୍ତିକ ମାଘ ଏବଂ ବୈଶାଖ ମାସକୁ ଅଧିକ ମହତ୍ତ୍ୱ ଦେଇଥାନ୍ତି। କାର୍ତ୍ତିକ ମାସ ଯେପରି ଧର୍ମ ମାସ, ମାଘ ମାସ ସେପରି ଧର୍ମ ମାସ। ମାଘ ମାସରେ ଅନେକ ବ୍ରତାର୍ଥୀମାନେ ମଧ୍ୟ ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥ ଏବଂ ବିଭିନ୍ନ ସ୍ଥାନରେ ନଦୀ ତୀର୍ଥମାନରେ ସ୍ନାନ କରି ମାଘ ବ୍ରତମାନ ପାଳନ କରିବାର ବିଧିବଧା ପରମ୍ପରା ରହିଛି। ଅନେକ ବ୍ରତାର୍ଥୀ ମଧ୍ୟ ମାଘ ବ୍ରତ ପାଳନ କରୁଛନ୍ତି, ପୁରାଣ ଶ୍ରବଣ କରୁଛନ୍ତି, ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରି ନିତ୍ୟ କୈବଲ୍ୟ ସେବା କରୁଛନ୍ତି। ତେଣୁ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନର ଆଜି ଏହି ପବିତ୍ର କ୍ଷେତ୍ରରେ ମହାପ୍ରଭୁ ଆଜି ମଙ୍ଗଳ ଆଳତି ସମ୍ପନ୍ନ ହୋଇ ବର୍ତ୍ତମାନ ନିତ୍ୟ ସ୍ନାନ କରି ବର୍ତ୍ତମାନ ଶୃଙ୍ଗାର ହେବାକୁ ଯିବେ। ତାପରେ ଧୀରେ ଧୀରେ ସମସ୍ତ ନୀତି ଶ୍ରୀମନ୍ଦିରର ପରମ୍ପରା ବିଧି ଅନୁସାରେ ନୀତି ସମ୍ପନ୍ନ ହେବ। ତେଣୁ ମଧ୍ୟାହ୍ନ ସମୟରେ 12:30 ଗୋଟେ 1:30 ଭିତରେ ମହାପ୍ରଭୁଙ୍କର ପ୍ରସାଦ ମଧ୍ୟ ବାହାରି ପଡ଼ିବ, ସମସ୍ତେ ଅନ୍ନ କୈବଲ୍ୟ ପ୍ରାପ୍ତ ହେବେ। ତେଣୁ ଆଜିର ଏହି ଦିବସଟି, ଆଜି ପବିତ୍ର ମାଘ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି, ଆଜିର ଏହି ଜାତିର ଗୌରବ ସିଂହଦ୍ୱାର ମହାପ୍ରଭୁଙ୍କ ଦ୍ୱାର ନିକଟରୁ ପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା, ପ୍ରଭୁ ଆପଣମାନଙ୍କର ସମସ୍ତଙ୍କର ଓଡ଼ିଶାବାସୀ ବିଶ୍ୱବାସୀଙ୍କର ମଙ୍ଗଳ କରନ୍ତୁ।